ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମୀର। Welcome to our channel one of ସମୀରକୁ। ତ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଆମ ଛତିଆ ବଟ ଏବଂ ତା'ର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ସ୍ଥାନ ଗୁଡ଼ିକୁ ଏହି ଭିଡ଼ିଓରେ ଦେଖିବାକୁ ଯାଉଛୁ। ଭିଡ଼ିଓଟି ଛୋଟ ହେବା କାରଣ ସବିଶେଷ ତଥ୍ୟ ବା ତଥ୍ୟ ଦେବା ଇମ୍ପସିବୁଲ୍, ତେଣୁକରି ଟିକେ ଆଡ଼ଜଷ୍ଟ କରିନେବେ। ତ ଚାଲନ୍ତୁ ଦେଖିବା ଛତିଆ ବଟ। ଏହି ଛତିଆ ବଟ ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ନିର୍ମିତ ହୋଇଥିଲା। ଏହି ଛତିଆ ବଟରେ ଆମେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ କଳ୍କୀ ଅବତାର ଦେଖିବାକୁ ପାଇବା। ରହସ୍ୟମୟ ଛତିଆ ବଟର ଫୁଲ୍ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଏହାପରେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଅମରାବତୀ ମଠ, ଯାହାକି ଛତିଆ ବଟରୁ ଅଳ୍ପ ଦୂରରେ ଅବସ୍ଥିତ। ଏହା ପୁରାତନ କାଳରେ ରାଣୀ ହଂସପୁର ନାମରେ ପରିଚିତ ଥିଲା। ବର୍ତ୍ତମାନ ଏହି ଦୁର୍ଗଟିର ଅବସ୍ଥା ଶୋଚନୀୟ ହୋଇଥିବାର ଆପଣମାନେ ଦେଖିପାରୁଥିବେ। ଏହାର ପଛପଟେ ଥିବା ଏହି ପାହାଡ଼ଟି ହେଉଛି ଧନିଆ ପାହାଡ଼, ଯେଉଁଠିକି ମାଳିକାରେ ବର୍ଣ୍ଣିତ, ଯେଉଁଠାରେ କି କଳିଯୁଗ ଶେଷ ବେଳେ ଏଇଠାରେ ପଦ୍ମ ଫୁଟିବ। ଆପଣମାନେ ମାଳିକା ଶୁଣିଥିଲେ ଜାଣିପାରୁଥିବେ। ଇଏ ହେଉଛି ମନ୍ଦିର ରାଣୀ ହଂସପୁର, ଯାହାକି ବର୍ତ୍ତମାନର ଅମରାବତୀ ମଠ ପାଖରେ ଥିବା ମନ୍ଦିର। ତାପରେ ଆମେମାନେ ଯିବା ଦେଖିବାକୁ ସେଇଭଳି ଆଉ ଗୋଟେ ଜାଗା ଟିକେ ଦୂରରେ ଅବସ୍ଥିତ, ଯାହାର ନାମ ହେଉଛି ଜଉଳିକା ପାହାଡ଼। ଏହିସବୁ ସୁନ୍ଦର ସ୍ଥାନ ଗୁଡ଼ିକ ଦେଖିବା ପାଇଁ, ଏ ବିଷୟରେ ସବିଶେଷ ତଥ୍ୟ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମକୁ ମୋଟିଭେସନ୍ ମିଳିବ କି ଆମେ ଏହିସବୁ ଜାଗା ଗୁଡ଼ିକର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବୁ ଏବଂ ତା ବିଷୟରେ ସବିଶେଷ ତଥ୍ୟ ଦେଇପାରିବୁ। ତ ଚାଲନ୍ତୁ ଯିବା ଆମେ ଆଉ ଗୋଟେ ସୁନ୍ଦର ଜାଗାକୁ, ଯାହାକୁ ବର୍ତ୍ତମାନ ଆମର ଏଇଠାରେ ପଞ୍ଚୁପାଣ୍ଡବ ନାମରେ ନାମିତ। ଏହା ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଏଇଟାକୁ ରିଜର୍ଭ କରି ରଖାହେଇଛି। ଏଠାରେ ଆପଣମାନେ ଦେଖିବାକୁ ପାଇବେ ଆମର ପୁରାତନ କାଳରେ ବିଭିନ୍ନ ପ୍ରକାର ପ୍ରସ୍ତରରେ ନିର୍ମିତ କଳାକୃତି ଗୁଡ଼ିକୁ ସୁନ୍ଦର ଭାବରେ ନିର୍ମିତ କରାଯାଇଥିଲା, ଯାହାକି ଭଗ୍ନାବଶେଷ ବର୍ତ୍ତମାନ ଏଇଠାରେ ଅବସ୍ଥିତ ଅଛି। ଏବେ ଆମେ ଆସିଯାଇଛେ ଶନି ମନ୍ଦିର, ଯାହାକି ଜଳିକା ପାହାଡ଼ ଏବଂ ପଞ୍ଚୁପାଣ୍ଡବ ମଧ୍ୟରେ ମଧ୍ୟସ୍ଥଳରେ ଅବସ୍ଥିତ। ଏଠାରେ ପ୍ରସିଦ୍ଧ ଶନି ମେଳା ଅନୁଷ୍ଠିତ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆସୁଥିବା ଅନ୍ୟ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସିଧାସଳଖ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ।